ଚଳିବନି। ଗାଁ ଭିତରେ ମଦ ବିକ୍ରି ଚଳିବନି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଖରିନାସିରେ ଚୋରା ମଦ ବିରୋଧ କରି ଆନ୍ଦୋଳନରେ ସାମିଲ ହେଲେ ମହିଳା ଓ ପୁରୁଷ। ଆଜିର ଯୁବ ସମାଜ ମଦ୍ୟପାନ ଫଳରେ ବିପଥଗାମୀ ହେଉଛନ୍ତି। ପ୍ରଶାସନିକ ଅବହେଳାରୁ ଚୋରା ମଦ ବିକ୍ରି ବୃଦ୍ଧି ପାଉଥିବାରୁ ସାଧାରଣ ଜନତା ଚେଇଁ ଉଠିଛନ୍ତି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ସାମୁଦ୍ରିକ ଥାନା ଅଞ୍ଚଳ ଖରିନାସିର ମହିଳା ଓ ପୁରୁଷ ଚୋର ମଦ ବିକ୍ରୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଗ୍ରାମର 4 ନମ୍ବର ଓ 5 ନମ୍ବର ୱାର୍ଡରେ ସଲକ ସର୍ଦ୍ଦାର ଓ ବିମାନ ବୈରାଗୀ 5 ବର୍ଷ ହେବ ଚୋରା ମଦ ବିକ୍ରି କରିବା ଫଳରେ ୱାର୍ଡର ଅଧିକାଂଶ ଲୋକେ ନିଶା ସେବନ କରୁଛନ୍ତି। ହାତ ପାଖରେ ମଦ ମିଳିବାରୁ ନାବାଳକ ବି ମଦ ପିଇ ଅନେକ ଅଘଟଣ ଘଟାଉଛନ୍ତି। ଆହୁରି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ମହିଳାମାନେ ଅସୁରକ୍ଷିତ ମଣୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରୁ ଚୋରାମଦ ବିକ୍ରୟ ପ୍ରତିବାଦରେ ଅଣ୍ଟା ଭିଡ଼ିଛନ୍ତି ମହିଳା ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଓ ବୁଦ୍ଧିଜୀବୀ। ଯାହା ନେଇ କିଛି ଦିନ ହେବ ପୋଲିସ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କ ହସ୍ତକ୍ଷେପ ପରେ ବି ଚୋରା ବେପାରୀ କ୍ଷାନ୍ତ ହେଉନାହାନ୍ତି। ଦୁଇ ଚୋରା ବେପାରୀ ଗୁରୁବାର ଦିନ ମହିଳାମାନେ ବେପାରୀ ଘର ଆଗରେ ବସି ରହି ବିଭିନ୍ନ ମଦ ବିରୋଧୀ ସ୍ଲୋଗାନ ଦେଇଥିଲେ। ଶୁକ୍ରବାର ଦିନ ମହିଳା ଓ ପୁରୁଷ ମିଳିତ ଭାବେ ଗାଁରେ ସଚେତନ ପଦଯାତ୍ରା କରି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବେ ବୋଲି ଆନ୍ଦୋଳନ କମିଟି ତରଫରୁ ଜଣାପଡ଼ିଥିଲା। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।